ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଏପାଳିଟା ବହୁତ ସୁନ୍ଦର କଥାଟିଏ। କ'ଣ ଆମେ ଚାଲ ଆଗ ଶ୍ଲୋକ ଆରମ୍ଭ କରିବା। କ'ଣ ନା, ଜ୍ଞେୟಂ ଯତତ ପ୍ରବକ୍ଷ୍ୟାମି ଯଜ୍ଞାତ୍ୱା ମୃତମଶ୍ନୁତେ, ଅନାଦି ମତ୍ ପରଂ ବ୍ରହ୍ମ ନ ସତାନୁ ସଦୁଚ୍ୟତେ, ସର୍ବତଃ ପାଣିପାଦಂ ତତ୍ ସର୍ବତୋ ଖିଶିରୋମୁଖಂ, ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଆର ଅର୍ଥ କ'ଣ ନା, ଜ୍ଞାନ ସାଧନରେ ଜ୍ଞେୟ ବ୍ରହ୍ମ ଚିହ୍ନନ୍ତି। ସେ ଅନାଦି ପରଂ ବ୍ରହ୍ମ। ସେ ସତ ଓ ଅସତ ନୁହେଁ, ଏହା ଶାସ୍ତ୍ରସିଦ୍ଧ। ସବୁଠାରେ ସବୁଠାରେ ତାର ହସ୍ତ, ଶିର, ନେତ୍ର, କର୍ଣ୍ଣ ଅଛି। ଯେ ଜଡ଼, ସେଥିରୁ ମଧ୍ୟ ସେ ଥାଏ। ଏହା ହେଉଛି ବ୍ରହ୍ମର ଭାବ। ମାନେ ଆମେ କେମିତି ବ୍ରହ୍ମକୁ ଭଜି ପାରିବା, କେମିତି ବ୍ରହ୍ମକୁ ଡାକି ପାରିବା, ଭଗବାନ ଏଠି ସେଇଆ କହିଛନ୍ତି। କ'ଣ ନା, ମାନେ ସବୁଠେଇଁ ବ୍ରହ୍ମଙ୍କର ହାତ, ଗୋଡ଼, ଆଖି, କାନ, ନାକ ଅଛି। ଏହିପରି ଭାବରେ ରହିଲେ କ'ଣ ହୁଏ ନା, ଆମ ଭିତରେ ଆଉ ଭୟ ରହିବନି। ଆମ ପାଖରେ ତ ଭଗବାନ ଅଛନ୍ତି, ସବୁଠି ତାଙ୍କ ହାତ, ଆଖି, କାନ, ନେତ୍ର, ସିଏ ତ ଅଛନ୍ତି। ଆମ ଭିତରେ ଆଉ ଭୟ କ'ଣ ରହିବ? କେବେ କେବେ ରହିବନି। ଭଗବାନ କହୁଛନ୍ତି କ'ଣ ନା, ଏଇଟା ହଉଛି ବ୍ରହ୍ମର ଭାବ ଅଟେ। ବ୍ରହ୍ମର ଭାବ କ'ଣ ନା, ସବୁଠାରେ ତାର ହାତ, ଆଖି, ନେତ୍ର। ଏଇଟା 310 ପୃଷ୍ଠା। ଆଖି, କାନ, ନାକ ଅଛି। ଏହା ହଉଛି ବ୍ରହ୍ମର ଭାବ, ଏହା ହଉଛି ଶାସ୍ତ୍ର ସିଦ୍ଧ। ଭଗବାନ କହୁଛନ୍ତି, ଏଇପରି ମତେ ତମେ ଡାକ ବା ପୂଜ। ଜ୍ଞାନ ସାଧନେ ଯାହା ଜାଣି ଜ୍ଞେୟ ବ୍ରହ୍ମ ସେ ଅଟେ, ପୁଣି ଜ୍ଞେୟ ପଦାର୍ଥ ଯେ ଅଟଇ, ଭଲେ ତା କହୁଛି ବୁଝାଇ। ଅନାଦି ପରଂ ବ୍ରହ୍ମ ସେଇ, ତା ମର୍ମ ପରେ କହିବଇଁ। ସତ ସତ ସେ ନୁହଇ, ଶାସ୍ତ୍ର ସମ୍ମତ ଏ ଅଟଇ। ସର୍ବତ୍ର ହସ୍ତପଦ ତାର, ପୁଣି ସର୍ବତ୍ର ନେତ ଶିର, ସର୍ବତ ବିରାଜେ ବନ ବଦନ, ସର୍ବତ୍ର କର୍ଣ୍ଣ ବିଦ୍ୟମାନ। ସକଳ ପ୍ରାଣୀ ଜଡ଼ପନ୍ତି, ତହୁଁ ମଧ୍ୟ ବ୍ୟାପ୍ତ ଅଛନ୍ତି। ମାନେ ଯେତେ ଜଡ଼ ପଦାର୍ଥ, ସେଥିରେ ବି ଭଗବାନ ଅଛନ୍ତି। ଭଗବାନ କହୁଛନ୍ତି, ମୋର ସବୁଠି ଆଖି, କାନ, ନାକ ଅଛି। ଜଡ଼ ପଦାର୍ଥ ଯେ ନିର୍ଜୀବ ବସ୍ତୁ, ତାଠି ମଧ୍ୟ ମୁଁ ଅଛି। ଜୟ ଜଗନ୍ନାଥ।